ପ୍ରେଜ୍ ଦ ଲର୍ଡ। ମୋର ସମସ୍ତ ଭାଇ ଓ ଭଉଣୀମାନେ, ପରମେଶ୍ୱରଙ୍କ ପାଇଁ ଯେତେ କଷ୍ଟ ସହୁଛନ୍ତି ସହନ୍ତୁ, ଯେତେ ଦୁଃଖ ସହୁଛନ୍ତି ସହନ୍ତୁ, ପୁଣି ଯେତେ ଯନ୍ତ୍ରଣା ସହୁଛନ୍ତି ସହନ୍ତୁ। କାରଣ ଭଲ ଦିନ ଦେଖିବା ପାଇଁ ହେଲେ ଖରାପ ସମୟ ସହିତ ଲଢ଼ିବାକୁ ପଡ଼ିଥାଏ। ଭାଇମାନେ, ଯଦି ଆଜି ଆପଣମାନେ ପ୍ରଭୁଙ୍କ ପାଇଁ ଏଇ ଦୁନିଆରେ ଦୁଃଖ ସହୁଛନ୍ତି, ପରିବାରରେ ଦୁଃଖ ଆସୁଛି, ପରିବାର ଯନ୍ତ୍ରଣା ଆସୁଛି, ପୁଣି ବ୍ୟକ୍ତିଗତ ଜୀବନରେ କଷ୍ଟ ଓ ସମସ୍ୟା ଆସୁଛି, ତ ଆସୁ ଭାଇ। କିନ୍ତୁ ଯେତେବେଳେ ଆପଣମାନେ ଏହି ଦୁନିଆରୁ ଚାଲିଯିବେ, ପୁଣି ସଦାସର୍ବଦା ସେଇ ପ୍ରଭୁ ଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗରାଜ୍ୟରେ ଆନନ୍ଦ ରହିବେ। ସଦାସର୍ବଦା ସେଇ ପ୍ରଭୁ ଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗରାଜ୍ୟରେ ଖୁସିରେ ଥିବେ, ପୁଣି ତାହାଙ୍କର ଗୌରବ ପ୍ରଶଂସା କରିବେ। କାରଣ ବାକ୍ୟ କହେ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ତ ଭାଇମାନେ, ଯଦି ଆଜି ଆପଣମାନେ ପ୍ରଭୁଙ୍କ ପାଇଁ ଏଇ ଦୁନିଆରେ ଦୁଃଖ ସହୁଛନ୍ତି, ଯନ୍ତ୍ରଣା ସହୁଛନ୍ତି, ତ ତା ପାଇଁ ଦୁଃଖ କରନ୍ତୁ ନାହିଁ ଭାଇ। କିନ୍ତୁ ଏଥିପାଇଁ ସଦାସର୍ବଦା ଖୁସି ହୁଅନ୍ତୁ କି ଆପଣମାନେ ଏଇ ଦୁନିଆରେ ଯେତେ ଦୁଃଖ ସହିଲେ ମଧ୍ୟ ଶେଷ କାଳରେ ପ୍ରଭୁ ଖ୍ରୀଷ୍ଟଙ୍କ ସହିତ ସଦାସର୍ବଦା ଆନନ୍ଦରେ ରହିବେ, ପୁଣି ତାହାଙ୍କ ସହିତ ଖୁସିରେ ଥିବେ। ଆମେନ୍।